ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଗୋଟେ ଛୋଟ ନାସ୍ତା ଦୋକାନ ଅଛି। ମୁଁ ଓ ମୋ ସ୍ୱାମୀ ଦୁହେଁ ମିଶି ଚାଲିଲୁ ଆମ ଦୋକାନକୁ। ଦୋକାନରେ ପହଞ୍ଚିଲା ପରେ ଦେଖୁଛୁ ରବି ଭାଇ ଆଜି ଟିକେ ଜଲ୍ଦି ପହଞ୍ଚି ଯାଇଛନ୍ତି। ତାପରେ ଏପଟେ ରବି ଭାଇ ପିଆଜ କାଟୁଛନ୍ତି ଆଉ ମଉସା ଦେଖନ୍ତୁ ଆଳୁ ଛଡ଼େଇବାରେ ଟିକେ ବ୍ୟସ୍ତ ରହିଛନ୍ତି। ମଉସା ଆଜି ଟିକେ ଡେରିରେ ଉଠିଛନ୍ତି, ସେଇଥିପାଇଁ ଆଳୁ ମଧ୍ୟ ଛଡ଼େଇ ସାରିନଥିଲେ। ମୋ ସ୍ୱାମୀ ସେପଟେ ଆଳୁ ମସଲା ପାଇଁ ରେଡ଼ି କରୁଛନ୍ତି। ଆଳୁ ମସଲା ଦେଖନ୍ତୁ, ଆଳୁ ପକେଇଦେଲେ ମସଲାରେ, ତାପରେ ଆଳୁ ମସଲା କରୁଛନ୍ତି। ମୁଁ ଏପଟେ ସିଙ୍ଗଡ଼ା ବେଲିବା ପାଇଁ ରେଡ଼ି ହେଉଛି। ସିଙ୍ଗଡ଼ା ବେଲି ସାରିଛି କି ନାହିଁ, ତାଙ୍କର ଆଳୁ ମସଲା ହେଇଗଲା। ଆଉ ସିଙ୍ଗଡ଼ା ବେଲି ସାରିଲା ପରେ ମଉସା ଏପଟେ ଆସିକି ସିଙ୍ଗଡ଼ା ମୋଡ଼ୁଛନ୍ତି। ଦେଖନ୍ତୁ କିପରି ସିଙ୍ଗଡ଼ା ମୋଡ଼ାଯାଏ। ସିଙ୍ଗଡ଼ା ମୋଡ଼ା ସରିଲା ପରେ ସିଙ୍ଗଡ଼ାକୁ ଥଣ୍ଡା ତେଲରେ ପକାଯାଏ। ତାପରେ ଧୀରେ ଧୀରେ ସିଙ୍ଗଡ଼ା ସିଝିଛି, ସିଝିକି ତାର କଲର୍ ଚେଞ୍ଜ ହେଇଗଲା ପରେ ଜାଣିବେ ଯେ ସିଙ୍ଗଡ଼ା ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲା। ଆପଣମାନଙ୍କୁ କହୁ କହୁ ସିଙ୍ଗଡ଼ା ବି ଏପଟେ ବାହାରିଗଲା। ସିଙ୍ଗଡ଼ା ବାହାରିଲା ପରେ ମୋ ସ୍ୱାମୀ ଏପଟେ ଗୁଲଗୁଲା ଛାଣୁଛନ୍ତି। ଦେଖନ୍ତୁ, ଗୁଲଗୁଲାକୁ ବି ସେଇଠି ଗୋଲ ଗୋଲ କରି କଟାଯାଏ। ତାପରେ ସେଇ ଗୋଟେ ସେପ୍ର ପୁରା ଏତେ ଗୁଡ଼ା ଗୁଲଗୁଲା ବାହାର କରାଯାଏ। ତାପରେ ରବି ଭାଇ ଏପଟେ ପୁରୀ ପାଇଁ ଅଟା ବାହାର କରୁଛନ୍ତି। ତାପରେ ଇଡ଼ଲି ସେଇ ଭିତରେ ହେଇଗଲା। ଇଡ଼ଲି ବାହାରିଲା ପରେ ଅଟା ଚଟକା ମଧ୍ୟ ସରିଗଲା। ତାପରେ ଏପଟେ ଦେଖନ୍ତୁ ଗୁଲଗୁଲା ବି ରେଡ଼ି ହେଇଗଲା। ଗୁଲଗୁଲାକୁ ଦେଖନ୍ତୁ, ପୁରା ଛୋଟ ଛୋଟ ପୁରା ସେପ୍ର ଗୋଟେ ସାଇଜ୍ର ସବୁ ବାହାରିଛନ୍ତି। ତାପରେ ବରା ପକାଉଛନ୍ତି। ବରା ପକାଇଲା ପରେ ଆଳୁଚପ୍ ପକାଇବେ। ତାପରେ ଏଇ ଭିତରେ ଦେଖନ୍ତୁ, ଏଇ ଦୁଇ ଦିଦି ଜଣକ ଆସିକରି ଇଡ଼ଲି ଆଉ ବରା ଖାଇବେ ବୋଲିକି ରବି ଭାଇକୁ କହିଲେ। ଇଡ଼ଲି ବରା ରବି ଭାଇ ଲଗାଉଛନ୍ତି। ସେଇ ଭିତରେ ଭଣଜାଶ୍ରୀ ବି ପହଞ୍ଚିଗଲେ ଦୋକାନକୁ। ଆଉ ମୁଁ ଏପଟେ ପୁରୀ ବେଲିବାରେ ଦେଖନ୍ତୁ, ମୁଁ ଟିକେ ଗୁଲାରେ ତେଲ ଦେଇଦେଲି ଆଉ ଜାକିକି ଗୋଲ ଗୋଲ ସେପ୍ର ବେଲି ଦେଉଛି ପୁରୀ। ତାପରେ ଏଇ ମାଉସୀ ଜଣକ ଆସିକି କହୁଛନ୍ତି, "ଏ ଝିଅ, 10 ଟଙ୍କାରେ କେତେଟା ପୁରୀ ଦେଉଛ?" ମୁଁ କହିଲି, "ମାଉସୀ, 10 ଟଙ୍କା 3ଟା ପୁରୀ।" ମାଉସୀ ସେତେବେଳକୁ କହିଲେ, "ହଉ ତାହେଲେ ମୋତେ 30 ଟଙ୍କାର ପୁରୀ ଦେଇଦିଅ।" ରବି ଭାଇ ତାଙ୍କୁ 30 ଟଙ୍କାର ପୁରୀ ଦେଇଦେଲେ। ତାପରେ ଆଶା ଦିଦି ଜଣକ ଖାଇବା ପାଇଁ ବସିଗଲେ, ମୁଁ ଭିତରକୁ ଚାଲି ଆସିଲି। ଆଜି ଲୋକମାନେ ସବୁ କୁଆଡ଼େ ଯାଇଥିଲେ? ଆଜି କେହି ବି ଖାଇବା ପାଇଁ ଆସୁନାହାନ୍ତି। ଆଜି ମାର୍କେଟ ପୁରା ଫାଙ୍କା ଫାଙ୍କା ଲାଗୁଥିଲା। ତାପରେ ଏଇ ମାଉସୀ ଜଣକ ଦେଖନ୍ତୁ, ମୋ ସ୍ୱାମୀ ସହିତ କିସ କଥା ହେଉଥିଲେ। ମୁଁ ଟିକେ କାନ ଉଡ଼ିକି ରଖିଥିଲି। ତାପରେ ଏଇ ଭାଇ ଜଣକୁ ମୁଁ 10 ଟଙ୍କିଆ ଖୁଚୁରା ମାଗୁଛି। ତାପରେ ଫାଙ୍କା ହେଲା ପରେ ରବି ଭାଇ ଟିକେ ନାସ୍ତା କରିଦେଉଛନ୍ତି। ଦୋକାନ ବନ୍ଦ କରିକି ମୁଁ ମୋ ସ୍ୱାମୀ ଚାଲିଲୁ ଏବେ ଘର ଅଭିମୁଖେ। ଦେଖନ୍ତୁ, ଘର ଯିବା ରାସ୍ତାରେ ଆମେ ଦେଖିଲୁ ମୋ ଝିଆରୀ ସାଇକେଲ ଚଲାଉଥିଲେ। ତାପରେ ଦେଖନ୍ତୁ, ସେମାନେ କେମିତି ସାଇକେଲ ଚଲେଇତେ ଚଲେଇତେ ଆମକୁ ଦେଖିପାଇଲେ ବେଳକୁ ଅଟକି ଗଲେ। ତାପରେ ମୋତେ ଦେଖିକି ଟିକେ ଏତେ ବଡ଼ ସ୍ମାଇଲ୍ଟା ଦେଇ ଦେଉଛନ୍ତି।